ହଉ ସୁଧୀ ଜନମାନେ ଶୁଣ ମନ ଦେଇ ନାରୀଟି ଚାରି ପ୍ରକାର କହିବି ବୁଝାଇ ପଦ୍ମିନୀ ହସ୍ତିନୀ ଆଉ ଚିତ୍ରିଣୀ ଯେ ନାରୀ ଶଙ୍କିନୀ ନାରୀ କି ନେଇ ବୋଲାଏ ଯେ ଚାରି ରାମ ରାମ ଯେ ନବୀନ ମୂରତି ଶ୍ୟାମ ଯେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ନିହାତି ଆପଣଙ୍କ ପାଖେ ନୂଆ ନୂଆ ଭିଡ଼ିଓ ମୋର ପହଞ୍ଚି ପାରିବ। ନାରୀ ଚାରି ପ୍ରକାର ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ଶଙ୍କିନୀ। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେଉଁ ମହିଳାମାନେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ଦେହକୁ ନେବେନି। ନାହିଁ ଏଇଟା ଆକ୍ଚୁଆଲି ସତ କଥା, ଏଇଟା ଦେହକୁ ନେବାର ନାହିଁ। ହଁ, ତାହେଲେ ପଦ୍ମିନୀ ନାରୀ କାହାକୁ କୁହନ୍ତି ନା ପଦ୍ମିନୀ ପଦ୍ମଗନ୍ଧାସ। ପଦ୍ମିନୀ ନାରୀ ଚାଲିଗଲା ବେଳେ ପଦ୍ମ ଫୁଲ ଭଳିଆ ଗନ୍ଧ ହେଉଥିବ। ହଁ, ଯେତେବେଳେ ସେ ଚାଲିକି ଯାଆନ୍ତି ଦେଖିବେ ସତେକି ମାନେ ତାଙ୍କ ଦେହରୁ ପ୍ରାକୃତିକ ଗନ୍ଧ, ଭଗବାନ ସୃଷ୍ଟିର ଯେଉଁ ଦେହର ଗନ୍ଧ ଦେଇଛି ସେ ପ୍ରାକୃତିକ ଗନ୍ଧ ଚାଲିଗଲା ବେଳେ ପଦ୍ମ ଫୁଲର ଗନ୍ଧ ଯେମିତି ସେମିତି। ଲକ୍ସ ସାବୁନ ମାରିକି ସେ ଗନ୍ଧ ନୁହଁ, କି ଚନ୍ଦନ ସେଣ୍ଟ ପକେଇଲେ ସେ ଗନ୍ଧ ନୁହଁ। ପ୍ରାକୃତିକ ଗନ୍ଧ ଗୋଟେ ଶରୀରରୁ ଅଛି। ପଦ୍ମିନୀ ନାରୀ କୋଟିକରେ ଗୋଟିଏ ଅଛନ୍ତି। ହଁ, ସମସ୍ତେ ନାହାନ୍ତି। ସେ ସତ୍ୟ ଯୁଗରେ ଥିଲେ ପଦ୍ମିନୀ ନାରୀ ମାଳ ମାଳ, ଏ କଳି ଯୁଗରେ ପଦ୍ମିନୀ ନାରୀ ମୋ ମାଳ। ଆଚ୍ଛା, ହସ୍ତିନୀ ନାରୀ ହସ୍ତିନୀ ଝାଳ ଗନ୍ଧାସ। ହସ୍ତିନୀ ନାରୀ ଝାଳୁଆ ଝାଳୁଆ ଗନ୍ଧାନ୍ତି। ଦେଖିବେ ମାନେ 6ଟା ଯାକ ଋତୁ, କିବା ବର୍ଷା, କିବା ଜାଡ଼, କିବା ମେଘ, କିବା ଖରା, ତା ଦେହରୁ ସବୁବେଳେ ଝାଳୁଆ ଗନ୍ଧ ବାହାରୁଥିବ। ଦେଖିବେ ମାନେ ତାଙ୍କ ଲୁଗା ପଟା, ତାଙ୍କ ଦେହ ସବୁବେଳେ ଝାଳୁଆ ଗନ୍ଧ ବାହାରୁଥିବ। ସେ ହେଉଛି ହସ୍ତିନୀ ନାରୀ। ଚିତ୍ରିଣୀ ମହିଆ ଗନ୍ଧାସ। ଚିତ୍ରିଣୀ ନାରୀ ଦେଖିବେ, ଚିତ୍ରିଣୀ ନାରୀ ମାନେ ମହିଆ ମହିଆ ଗନ୍ଧାନ୍ତି। ଆପଣ ଦେଖିଥିବେ ମାନେ ପୁରୁଣା କାଳିଆ ବୋଦା ଯେମିତି ଗନ୍ଧାନ୍ତି, ଚିତ୍ରିଣୀ ନାରୀ ମାନେ ସେମିତି ଗନ୍ଧାନ୍ତି। ଶଙ୍ଖିନୀ ଆଇଁଷ ଗନ୍ଧାସ। ଆଉ ଶଙ୍କିନୀ ନାରୀ ମାନେ ଦେଖିବେ ଆଇଁଷିଣିଆ ଆଇଁଷିଣିଆ ଗନ୍ଧେଇବେ। ତାଙ୍କ ପାଖରେ ସେ ଯେତେ ପ୍ରକାର ଚନ୍ଦନ ଲେପି ହୁଅନ୍ତୁ, ଯେତେ ପ୍ରକାର ମାନେ ହଳଦୀ ଲେପି ହୁଅନ୍ତୁ, ଯେତେ ଗରମ ପାଣିରେ ଗାଧାନ୍ତୁ, ଯାହା କରନ୍ତୁ, ବିଶ୍ୱାସ ତମ ସାଇଡ଼ରେ ଯଦି ସେ ଚାଲି ଯାଉଥିବ ତମ ପେଟରୁ ଭାତ ବାହାରି ପଡ଼ିବ। ସେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି ଆଇଁଷିଣିଆ ଗନ୍ଧାନ୍ତି। ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ଶଙ୍କିନୀର ଦେହର ଗନ୍ଧ ବିଷୟରେ ଏବେ ଜାଣିବା। ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ଶଙ୍କିନୀ ନାରୀଙ୍କର ଚାଲନ୍ତି କେମିତି। ପଦ୍ମିନୀ ମୃଗଗାମିନୀ, ହସ୍ତିନୀ ହସ୍ତିଗାମିନୀ, ଖରଗାମିନୀ ଚିତ୍ରିଣୀ ଶଙ୍କିନୀ ଦୁମୁ ଦୁମୁ ଗାମିନୀ ରାମ ରାମ ଯେ ନବୀନ ମୂରତି ଶ୍ୟାମ ଯେ। ପଦ୍ମିନୀ ନାରୀ ଯେତେବେଳେ ଚାଲିକି ଯାଆନ୍ତି ଦେଖିବେ ମୃଗ ଯେମିତି ଗମନ କରେ, ଟିକେ ଏମିତି ଚାଲିକି ଯାଉଥିବ, ପଛକୁ ଟିକେ ଚାହୁଁଥିବ, ପୁଣି ଚାଲିକି ଯାଉଥିବ, ପଛକୁ ଟିକେ ଚାହୁଁଥିବ। ମାନେ ସୁଦୃଢ଼ ଏ ଯେଉଁ ଅଣ୍ଟା କଟିଟା ପୁରା ସରୁ, ଅଣ୍ଟା କଟିଟା ପୁରା ସରୁ, ଏଡ଼ିକି ପୁରା ଏମିତି ଆପଣ ଦେଖିବେ ଏମିତିକା ଚିତ୍ର। ଛାତି ତାଙ୍କର 32, ଅଣ୍ଟା 26। ସିଏ ଗଜ ମାନେ ମୃଗଗାମିନୀ, ମୃଗ ଭଳିଆ ଚାଲିକି ଯାଉଥିବ। ସିଏ ହେଉଛି ପଦ୍ମିନୀ ନାରୀ। ହସ୍ତିନୀ ନାରୀ ହାତୀ ଭଳିଆ ଚାଲୁଥିବ। ତା ହସ୍ତିନୀ ନାରୀ ନାଁରୁ ଆପଣ ଜାଣୁଥିବେ ହାତୀ ଭଳିଆ ମାଇପିଟା ହେଇଥିବ। ଜଙ୍ଘ ଗୋଡ଼ ତାର ଦେଖିବେ କଦଳୀ ଗଛ ସଦୃଶ ପ୍ରାୟ ହେଇଥିବ। ଅଣ୍ଟା ପୁରା 50 ଅଣ୍ଟା ହେଇଥିବ। ଆଉ ଗୋଟେ ଗରିଣ୍ଡା, ଗୋଟେ ମଣିଷ ସିଏ ନୁହଁ, ଗୋଟେ ମାଇପି ନୁହଁ, ଗୋଟେ କାଠ ଗରିଣ୍ଡା ଭଳିଆ ହେଇଥିବ। ଆଉ ସେ ଯେତେବେଳେ ଚାଲୁଥିବ ଜଙ୍ଘକୁ ଜଙ୍ଘ ବାଜୁଥିବ। ଧୀରି ଗଜଗାମିନୀ। ହଁ, ପଦ୍ମିନୀ ମୃଗଗାମିନୀ, ହସ୍ତିନୀ ଗଜଗାମିନୀ, ମାନେ ହାତୀ ଭଳିଆ ଧୀରି ଚାଲୁଥିବ। ଚିତ୍ରିଣୀ ଖରଗାମିନୀ। ଚିତ୍ରିଣୀ ସ୍ତ୍ରୀ ଲୋକମାନେ ଦେଖୁଥିବେ ଖରଗାମିନୀ ଭାରି ସ୍ପିଡି, ମାନେ ସତିକି ଉତ୍କଳ ଏକ୍ସପ୍ରେସ ଭଳିଆ ସବୁବେଳେ ଦୌଡ଼ୁଥିବେ। ସବୁବେଳେ ମାନେ ଗୋଟେ କୁକୁର ଦେଖିଥିବେ ଜୀବନ ସାରା କେବେ ଚାଲନ୍ତି ନାହିଁ, ଯେତେବେଳେ କୁକୁରକୁ ଦେଖିବ ସେ ସଦାବେଳେ ଦୌଡ଼ୁଥାଏ। ସେମିତିକା ଚିତ୍ରିଣୀ ନାରୀ ମାନେ ସଦାବେଳେ ଖରଖରି, ସଦାବେଳେ ବିଚକ୍ଷଣ, ସଦାବେଳେ ଖରଖରି। ଆଉ ଶଙ୍କିନୀ ଦୁମୁ ଚାଲିନି, ମାଟି ଡରିବ ତାକୁ। ଯେତେବେଳେ ସେ ଯାଉଥିବେ ଦୁମୁ ଭୁସୁ କରି ଦୁମୁ ପାହାର ଦେଇ ଗୋଡ଼କୁ ବାଡ଼େଇ ଚାଲୁଥିବେ। ମାନେ ବସୁଧା ମାତା ତାଙ୍କୁ ଡରିବ। ହରି